ତଳୀୟ ଇସ୍ତାହାର ବାଦ ପ୍ରାର୍ଥୀ କରିଛନ୍ତି ସ୍ୱତନ୍ତ୍ର ଇସ୍ତାହାର। କଟକରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ସ୍ୱତନ୍ତ୍ର ଇସ୍ତାହାର କରିଛି ବିଜେପି ଆଉ କଂଗ୍ରେସ। ଇସ୍ତାହାରରେ କଟକିଆଙ୍କୁ ଅନେକ ସ୍ୱପ୍ନ ଦେଖାଇଛନ୍ତି ଏହି ଦୁଇ ଜାତୀୟ ଦଳର ପ୍ରାର୍ଥୀ। ବିଜେଡି ସ୍ୱତନ୍ତ୍ର ଇସ୍ତାହାର ପ୍ରକାଶ କରିନଥିଲେ ବି କଟକ ସହରରେ ଦଳର କାମ ଆଉ ସ୍ୱପ୍ନ ହିଁ ଦଳର ଇସ୍ତାହାର ବୋଲି କହିଛନ୍ତି ବିଧାୟକ। ରାଜ୍ୟ ପରେ ଏବେ କଟକ ସହର ପାଇଁ ସ୍ୱତନ୍ତ୍ର ଇସ୍ତାହାର ପ୍ରକାଶ କରିଛି ବିଜେପି। କଟକ ସହର ସଚୌଦ୍ୱାର, ଜଗତପୁର ଓ ଭୁବନେଶ୍ୱରକୁ ମିଶାଇ ମେଟ୍ରୋ ଟ୍ରେନ୍ ଚଳାଚଳ ବ୍ୟବସ୍ଥା କରିବା ପାଇଁ ଇସ୍ତାହାର ଜରିଆରେ ପ୍ରତିଶ୍ରୁତି ଦେଇଛି ବିଜେପି। ସେହିପରି ସହର ଦୁଇପଟେ ଥିବା ମହାନଦୀ ଓ କାଠଯୋଡ଼ି ସମେତ ଗଡ଼ଖାଇରେ ପର୍ଯ୍ୟଟନ ଭିତ୍ତିଭୂମି ବିକାଶ କରାଯିବ। ଗୁଜରାଟର ସାବରମତୀ ଢାଞ୍ଚାରେ ଏହି ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ପାଇଁ ଯୋଜନା କରାଯିବ ବୋଲି ଦଳ ସ୍ୱପ୍ନ ଦେଖାଇଛି। ସେହିପରି ସହରର ଜଳବନ୍ଦୀ ସମସ୍ୟା ଦୂର କରିବା ସହ କଟକକୁ ଏକ ବିଦ୍ୟାନଗରୀରେ ପରିଣତ କରିବା ପାଇଁ ପ୍ରତିଶ୍ରୁତି ପତ୍ରରେ କହିଛି ବିଜେପି। ଏହା ସହ ତାରକସି କାରିଗରଙ୍କ ବିକାଶ ପାଇଁ ଏକ ତାରକସି ହବ୍ ପ୍ରତିଷ୍ଠା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛି। ସାବରମତୀ କୂଳରେ ଯେମିତି ଅହମ୍ମଦାବାଦରେ ପାଣି ଅଣାଯାଇ ଅନ୍ୟ ଜାଗାରୁ ତାକୁ ବହୁତ ଆଧୁନିକରଣ କରି ତାକୁ ଏତେ ଏତେ ସୁନ୍ଦର କରାଯାଇଛି ଯେ ଲୋକମାନେ ସେଠିକି ଆକୃଷ୍ଟ ହେଉଛନ୍ତି ଆସିବା ଲାଗି। ଏଇ ମ୍ୟାନିଫେଷ୍ଟୋରେ ଅଛି ଯେ ଆମର ମହାନଦୀ କୂଳକୁ ମଧ୍ୟ ସେଇଭଳିଆ ତାକୁ ଉନ୍ନତି କରାଯିବ। ଯେ କଟକକୁ ସେମାନେ ଗୁରୁତ୍ୱ ଦେଇଛନ୍ତି ତାଙ୍କର ସଂକଳ୍ପ ପତ୍ରରେ, ଏବଂ ଏଥିରେ ସେ କଟକ ଭୁବନେଶ୍ୱରକୁ ମେଟ୍ରୋ ଟ୍ରେନ୍ ଚଲେଇବେ, କଟକକୁ ସ୍ମାର୍ଟ ସିଟି କରିବେ, କଟକର ସମସ୍ତ ବସ୍ତି ବାସିନ୍ଦାକୁ ଜମି ପଟ୍ଟା ଦେବା ସହିତ ସମସ୍ତଙ୍କୁ ମଧ୍ୟ ଘର କରିକି ମାନେ 22 ମସିହା ସୁଦ୍ଧା ସମସ୍ତଙ୍କ ଚାଳ ଘରକୁ କୋଠା ଘର କରିକି ଦେବେ। ସେପଟେ କଂଗ୍ରେସ ମଧ୍ୟ କଟକ ପାଇଁ ସ୍ୱତନ୍ତ୍ର ଇସ୍ତାହାର ପ୍ରକାଶ କରିଛି। କଟକ ସହର ସମେତ ବିଡ଼ାନାସୀ ଅଞ୍ଚଳ ପାଇଁ ଅଲଗା ଅଲଗା ଇସ୍ତାହାର ପ୍ରକାଶ କରିଛି କଂଗ୍ରେସ। 4 ବର୍ଷ ଭିତରେ ସହରର ଜଳବନ୍ଦୀ ଅବସ୍ଥା ଦୂର କରିବା ସହ ସହରର ଜଳାଶ୍ରୟରେ ପର୍ଯ୍ୟଟନ ଭିତ୍ତିଭୂମି ବିକାଶ କରିବାକୁ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ଏହା ସହ ବିଜେପି ଘୋଷଣାପତ୍ରକୁ ସମାଲୋଚନା କରି କଂଗ୍ରେସ କହିଛି, ସମୀର ଦେ କ୍ଷମତାରେ ଥିବାବେଳେ କ'ଣ ସବୁ କରିଛନ୍ତି ଆଗେ କୁହନ୍ତୁ, ତାପରେ ପ୍ରତିଶ୍ରୁତି ଦେବେ। 15 ବର୍ଷ କଟକ ସହର ବିଧାୟକ, ମ୍ୟୁନିସିପାଲିଟି କର୍ପୋରେସନ ତାଙ୍କ ହାତରେ, 2 ଥର ମନ୍ତ୍ରୀ ଏବଂ ଅର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟର, ସାରା ଓଡ଼ିଶାର ସର୍ବମୟ କର୍ତ୍ତା ସହରାଞ୍ଚଳ ମନ୍ତ୍ରୀ ହୋଇକି ସେ ଥିଲେ, ଏବଂ ଯାହା କରିଛନ୍ତି କଟକ ସହରବାସୀ ପାଇଁ ତା କଟକ ସହରବାସୀ ଭୁଲି ନାହାନ୍ତି। କ'ଣ କଟକ ପାଇଁ କରିବେ କୁହନ୍ତୁ, ବିଜେପିର ଯେଉଁ ନେତା ଛିଡ଼ାଇଛନ୍ତି ଆଉ ଅତୀତରେ 3 ଥର MLA ହେଇକରି କ'ଣ କରିଛନ୍ତି ତା ତାଲିକା ଦିଅନ୍ତୁ। ଜଣାପଡ଼ୁଛି କି କଟକବାସୀଙ୍କୁ ଭାବୁଛନ୍ତି ଏ ବୁଦ୍ଧିଜୀବୀ ସହର ଲୋକ ଜାଣିନାହାନ୍ତି, ସିଏ ଯେଉଁ ପ୍ରକାର ଇସ୍ତିହାରରେ ବୁହା ବୁଲିବାକୁ ଚେଷ୍ଟା କରୁଛନ୍ତି ଏହି ସହର କେବେ ଗ୍ରହଣ କରିବ ନାହିଁ। ଅନ୍ୟପଟେ ବିଜେଡି କଟକ ପାଇଁ ସ୍ୱତନ୍ତ୍ର ଇସ୍ତାହାର ପ୍ରକାଶ କରିନଥିବା ବେଳେ କଟକ ଆମ କାମ ଓ ସ୍ୱପ୍ନ ହିଁ ଆମର ପ୍ରତିଶ୍ରୁତି ପତ୍ର ବୋଲି କହିଛି। ଇସ୍ତାହାର ଜରିଆରେ ବିଜେପି କଂଗ୍ରେସ କଟକିଆଙ୍କୁ ପୁଳାପୁଳା ପ୍ରତିଶ୍ରୁତି ଦେଇଛନ୍ତି। ବିଜେଡି ମଧ୍ୟ ପ୍ରତିଶ୍ରୁତି ଜରିଆରେ ଢେର ସ୍ୱପ୍ନ ଦେଖାଉଛି କଟକିଆଙ୍କୁ। ଏବେ ଅପେକ୍ଷା, ଜିତିବା ପରେ ବିଧାୟକମାନେ କେମିତି ଏହି ପ୍ରତିଶ୍ରୁତି ପାଳନ କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ଲଲିତ ଦାସ ଓ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ ଓ ଶେଖର ପୂଜାହାରୀଙ୍କ ରିପୋର୍ଟ, ନ୍ୟୁଜ୍ 7।